ବିଶିଷ୍ଟ ସାହିତ୍ୟିକ ଗାଳ୍ପିକ ପ୍ରଶାସନିକ ଅଧିକାରୀ ସାତକଡ଼ି ହୋତାଙ୍କ ଆଜି ପରଲୋକ ହୋଇଛି। 95 ବର୍ଷ ବୟସରେ ଭୁବନେଶ୍ୱରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଇଆର୍ସି ଭିଲେଜ୍ ସ୍ଥିତ ନିଜ ବଡ଼ ଝିଅ ଘରେ 12:25 ତାଙ୍କର ଦେହାନ୍ତ ହୋଇଛି। ସେ ଜଣେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ। ସେହିପରି ଦୈନିକ ଖବରକାଗଜ ସମୟର ସେ ଥିଲେ ସମ୍ପାଦକ। ଭାରତୀୟ ରେଳ ସେବାରୁ ସେ ଅବସର ନେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଜଗନ୍ନାଥ ଖୁଣ୍ଟା ଗାଁରେ 1930 ଜନ୍ମଗ୍ରହଣ କରିଥିଲେ ସାତକଡ଼ି ହୋତା। ଦକ୍ଷିଣ ପୂର୍ବ ରେଳ ବିଭାଗର ମହାପ୍ରବନ୍ଧକ ଭାବେ କାର୍ଯ୍ୟ କରି ରେଳ ବିଭାଗରେ ନିଜର ବିଚକ୍ଷଣତା ସହ ସାହିତ୍ୟ କ୍ଷେତ୍ରରେ ନିଜର ପାରଦର୍ଶିତାକୁ ପ୍ରତିପାଦିତ କରିଥିଲେ। ଆଜି ଆମେ ଗୋଟିଏ ଏମିତି ଲୋକଙ୍କ ଗୋଷ୍ଠୀକୁ ହରେଇଛେ ଯାହାଦ୍ୱାରା ଓଡ଼ିଶାର ଗୋଟେ ଅପୂରଣୀୟ କ୍ଷତି ହୋଇଛି। ଓଡ଼ିଶା ସାମାଜିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ତା ଛଡ଼ା ସାହିତ୍ୟ କ୍ଷେତ୍ରରେ, ତେଣୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର କ୍ଷତିକୁ ତାଙ୍କର ଅନୁପସ୍ଥିତ ପୂରଣ କରିପାରିବାନି। ଆଜି ତାଙ୍କର ବିୟୋଗରେ ସାମାଜିକ ସାହିତ୍ୟ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇଛି। ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଝିଅ ସୌମ୍ୟ ହୋତା ସୂଚନା ଦେଇଛନ୍ତି। 2 ଝିଅ 3 ପୁଅଙ୍କୁ ନେଇ ତାଙ୍କ ପରିବାର ସମସ୍ତଙ୍କ ଉପସ୍ଥିତି ପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତାଙ୍କ ବିୟୋଗକୁ ନେଇ ପରିବାରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସେ ଜଣେ ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ ଆଦି ସାହିତ୍ୟର ବିଭିନ୍ନ କ୍ଷେତ୍ରରେ ଲେଖନୀ ଚାଳନା କରିଥିଲେ। ସାତକଡ଼ିଙ୍କ 27 ଗଳ୍ପ, 21 ଉପନ୍ୟାସ ଓ 1 କବିତା ବହି ପ୍ରକାଶ ପାଇଥିଲା। 1967 ତାଙ୍କର ପ୍ରଥମ ଉପନ୍ୟାସ ବ୍ୟାକୁଳ ହୃଦୟ ଓ 1971 ପ୍ରଥମ ଗପ ପ୍ରକାଶ ପାଇଥିଲା। 1987 ଉପନ୍ୟାସ ଅଶାନ୍ତ ଅରଣ୍ୟ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମୁକ୍ତି ମନ୍ତ୍ରୀ ଓ ଜନନୀ ଜନ୍ମଭୂମି ଗଳ୍ପ ସଂକଳନ ପାଇଁ 2004 ସେ ସମ୍ମାନଜନକ ଶାଳ ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ସାହିତ୍ୟ ଭାରତୀ ସମ୍ମାନ, ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ ଭଳି ଅନେକ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ଶେଷକୃତ୍ୟ ହବ, ଆମେ ଏବେ ମାଷ୍ଟର କ୍ୟାଣ୍ଟିନ୍ ତାଙ୍କୁ ନେଇଯିବୁ ତାଙ୍କ ନିଜ ଘର। ତ ସେଠି ନେଲା ପରେ ମୋ ଭାଇ ଭଉଣୀ ସବୁ ଆସିବେ, ଆସିଲା ପରେ ସ୍ୱର୍ଗଦ୍ୱାରୁ ନେବୁ ପୁରୀ କାଲି ସକାଳେ କିମ୍ବା ଆଜି ସେଠି ପହଞ୍ଚିଲା ପରେ ତାଙ୍କୁ ରଖିବୁ ଘରେ ଏବେ। ତାପରେ ନିଜ ଘରେ ଏବେ ରହିବେ, ନିଜ ଘର ରହିବେ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିନିଧି ଟିଭି।